ସେଦିନ ମହାଭାରତରେ ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ସପକ୍ଷରେ ଥାଇ ମଧ୍ୟ ଅଭିମନ୍ୟୁକୁ ରକ୍ଷା କରିପାରିନଥିଲେ, ଯେଉଁଥିପାଇଁ ଉତ୍ତରା ଖୁବ୍ କମ୍ ବୟସରେ ବିଧବା ହୋଇଯାଇଥିଲେ। କିନ୍ତୁ ସେ ଭାଙ୍ଗି ନ ପଡ଼ି ନିଜର କଷ୍ଟ ଯନ୍ତ୍ରଣାକୁ ହୃଦୟ ଭିତରେ ଚାପି ରଖି ପରୀକ୍ଷିତକୁ ଜନ୍ମ ଦେଇ ପାଣ୍ଡବମାନଙ୍କର ବଂଶକୁ ରକ୍ଷା କରିଥିଲେ। କହିବାର ତାତ୍ପର୍ଯ୍ୟ, ବିଧିର ବିଧାନ ଓ ନିୟତିର ନିୟମକୁ ସ୍ୱୟଂ ଭଗବାନ ମଧ୍ୟ ପରିବର୍ତ୍ତନ କରିପାରି ନାହାନ୍ତି। ତେଣୁ ଆଜିର ଦୁନିଆରେ ଯେଉଁ ମହିଳାମାନେ ଖୁବ୍ କମ୍ ବୟସରେ ବିଧବା ହୋଇଯାଉଛନ୍ତି, ସେମାନେ କଷ୍ଟ ଓ ଯନ୍ତ୍ରଣା ଭିତରେ ଭାଙ୍ଗି ପଡ଼ି ଅସହାୟ ମନେ କରୁଛନ୍ତି। କିନ୍ତୁ ନିଜକୁ ଧୈର୍ଯ୍ୟ ରଖନ୍ତୁ, ସାହସୀ ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ, କାରଣ ବିଧିର ବିଧାନକୁ ପରିବର୍ତ୍ତନ କରିବା ସମ୍ଭବ ହୋଇନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଅନୁରୋଧ।